ଆରେ ପାଣି କିଣା ହେଲା କ'ଣ ଖାଇଛୁ ଚୁଡ଼ା ଗୁଡ଼ା କ'ଣ ଖାଆନ୍ତି କେକ୍ କେକ୍ ଖାଆନ୍ତି ବିସ୍କୁଟ ଖାଆନ୍ତି ଚିକେନ୍ ଖାଆନ୍ତି ଚିକେନ୍ ଖାଇଛୁ ଆଉ ଚିକେନ୍ ଖାଉନୁ ଚୁଡ଼ା ଖାଇବେ କ'ଣ ଚୁଡ଼ା ଗୁଡ଼ା ଖାଆନ୍ତି ଚିକେନ୍ ଖା ବିସ୍କୁଟ ଖା ଆଉ କୁରକୁରୁ କୁରକୁରୁ ଲେ ଜାଗାର କ୍ରାନିଓପାଗ ଇଭାଲ୍ୟୁସନ୍ ପାଇଁକି ଆଜି ଏମ୍ସ ନ୍ୟୁ ଦିଲ୍ଲୀରୁ ଡକ୍ଟର ଦୀପକ ଗୁପ୍ତା ଆସୁଛନ୍ତି ସେଥିପାଇଁ ଆମେ ସବୁପ୍ରକାର ଆରେଞ୍ଜମେଣ୍ଟ କରିଛୁ ତାଙ୍କ କଲେକ୍ଟର କନ୍ଧମାଳ ଆରେଞ୍ଜମେଣ୍ଟ କରି 17 ତାରିଖ ଦିନ ତାକୁ ଗୋଟେ ସ୍ପେଶାଲ ଭେହିକିଲେ ତାର ପ୍ୟାରେଣ୍ଟ ସହିତ ଜାଗା ଆସିଛି ଏବଂ ଆମର ଟ୍ରମାର ଗୋଟେ ସ୍ପେଶାଲ କ୍ୟାବିନ୍ରେ ତାକୁ ରଖାହେଇଛି ଆମର ନ୍ୟୁରୋ ସର୍ଜରୀ ଯିଏ ଏଚ୍ଓଡ଼ି ତାର ହେଲ୍ଥ ଚେକଅପ୍ ବି ରେଗୁଲାରଲି କରୁଛନ୍ତି ତାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି ପିଲା ଖେଳାଖେଳି କରୁଛି ନିଜେ ମଧ୍ୟ ଆପଣ ଦେଖିଥିବେ ମୋବାଇଲରେ ତା'ର ସବୁ ଗେମ୍ ଫେମ୍ ଖେଳୁଛି ସବୁ ବହୁତ ଭଲ ଅଛି ବାକି ଆଜି ତା'ର ଇଭାଲୁଏସନ୍ ପାଇଁ ଆସୁଛନ୍ତି ଡକ୍ଟର ଦୀପକ ଗୁପ୍ତା ଏମ୍ସର ଯିଏ ତାକୁ ଅପରେସନ୍ କରିଥିଲେ ତ ଆଜି ଇଭିନିଂରେ ତାଙ୍କର ଚେକଅପ୍ କଲାପରେ ଡିଟେଲ୍ ଜଣାପଡ଼ିବ ତା'ର ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ମୋଟାମୋଟି ପିଲା ବହୁତ ଭଲ ଅଛି।